ଅର୍ଥନୈତିକ କ୍ଷେତ୍ରରେ ଭାରତକୁ ଦୁର୍ବଳ କରିବାକୁ ୟୁରୋପୀୟ ଦେଶର କାରସାଦି। ଭାରତରୁ ରପ୍ତାନୀ ଉପରେ ଲଗାଇଛନ୍ତି ନୂଆ କାର୍ବନ ଟ୍ୟାକ୍ସ। ଏହାର ପ୍ରଭାବରେ 0.05% କମିଛି ଭାରତର ଜିଡିପି। ଚାଉଳ ରପ୍ତାନୀ ଉପରେ ରୋକ ଲଗାଇ ଭାରତ ଦେବ କି ଉଚିତ ଜବାବ। କ'ଣ ରହିବ ଭାରତର ଆଗାମୀ ପଦକ୍ଷେପ। ମନମାନି କରୁଛନ୍ତି ୟୁରୋପୀୟ ଦେଶ, ମନ ଇଚ୍ଛା ଭାରତୀୟ ଦ୍ରବ୍ୟ ଉପରେ ଲଗାଉଛନ୍ତି ଟ୍ୟାକ୍ସ। ଲୁହା, ଆଲୁମିନିୟମ ଓ ସିମେଣ୍ଟ ଉପରେ ଲଗାଇଛନ୍ତି 35% କାର୍ବନ ଟ୍ୟାକ୍ସ, ଯାହାର ସିଧାସଳଖ ପ୍ରଭାବ ପଡ଼ିଛି ଭାରତୀୟ ଅର୍ଥନୀତି ଉପରେ। କେବଳ ଏହି ଗୋଟିଏ ନିଷ୍ପତ୍ତିରେ ପ୍ରଭାବିତ ହୋଇଛି ଭାରତୀୟ ଅର୍ଥନୀତି। ଏଥିପାଇଁ ଗତ ବର୍ଷ 0.05 ସ୍ଥଳକୁ ଖସିଛି ଭାରତୀୟ ଅର୍ଥନୀତି, କାରଣ ଉକ୍ତ ଟ୍ୟାକ୍ସକୁ ଦେବାରୁ ମନା କରିବାରୁ ସମ୍ପ୍ରତି ୟୁରୋପୀୟ ଦେଶଗୁଡ଼ିକ ଦ୍ୱାରା ପାଖାପାଖି 1500 ଜିନିଷ ଫେରସ୍ତ କରାଯାଇଥିଲା। ହେଲେ ଏମିତି କରିବା ପୂର୍ବରୁ ଭାରତ ପୂର୍ବ ଜବାବକୁ ଭୁଲି ଯାଇଛନ୍ତି 27 ୟୁରୋପୀୟ ଦେଶ। ପୂର୍ବରୁ ବାସୁମତୀ ଚାଉଳ ରପ୍ତାନୀ ବନ୍ଦ କରି ୟୁରୋପୀୟ ଦେଶର ଭାତହାଣ୍ଡି ଉପରେ ସିଧାସଳଖ ମାଡ଼ କରିଥିଲା ଭାରତ, କାରଣ ମସଲା ଏବଂ ଶସ୍ୟ ସହିତ ଇସ୍ପାତ, ଆଲୁମିନିୟମ ଏବଂ ସିମେଣ୍ଟ କ୍ଷେତ୍ରରେ ସେମାନେ ଭାରତ ଉପରେ ନିର୍ଭରଶୀଳ। କେବଳ ଭାରତରୁ ସମସ୍ତ ପ୍ରକାରର ମସଲା ଏବଂ ଶସ୍ୟର ସିଂହଭାଗ ସେଠାକୁ ରପ୍ତାନୀ କରାଯାଇଥାଏ, ଆଉ ଏହି ବ୍ୟବସାୟ ଉପରେ ଅଧିକ ନିର୍ଭର କରେ ଭାରତର ଅର୍ଥନୀତି। ଯାହାର ସୁଯୋଗ ନେଇ ପୂର୍ବରୁ ଚାଉଳ ଉପରେ ରପ୍ତାନୀ ଶୁଳ୍କ ବୃଦ୍ଧି କରିଥିଲେ 27 ୟୁରୋପୀୟ ଦେଶ, ସେତେବେଳେ ବୃଦ୍ଧି ଶୁଳ୍କକୁ ଗ୍ରହଣ କରି ରପ୍ତାନୀ ବନ୍ଦ କରିଥିଲା ଭାରତ, ଯାହାଫଳରେ ନତମସ୍ତକ ହୋଇଥିଲେ ସେମାନେ, ଆଉ ନିଜ ତରଫରୁ ଶୁଳ୍କ ହଟାଇ ଚାଉଳ ରପ୍ତାନୀ ପାଇଁ ଅନୁରୋଧ ବି କରିଥିଲେ। ହେଲେ ଏହା ପରେ ପୁନର୍ବାର ଏଭଳି କରୁଛନ୍ତି। ଗତଥର ଭଳି ସବୁ ସମୟରେ ସିଧାସଳଖ ନାଲି ଆଖି ଦେଖାଇ ପାରିବନି ଭାରତ, କାରଣ ୟୁରୋପୀୟ ଦେଶଗୁଡ଼ିକ ଉପରେ ନିର୍ଭରଶୀଳ ଭାରତର ଅର୍ଥନୀତି। ତେବେ ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ କ'ଣ ରହିବ ଭାରତର ପଦକ୍ଷେପ, ତାହା ଉପରେ ରହିଛି ପୁରା ବିଶ୍ୱର ନଜର। ରିପୋର୍ଟ ଦିନଲିପି ଲାଇଭ। ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ।